ରାମ ପାଖରେ 42ଟି ମିଠେଇ ଥିଲା। ବାପା ତାକୁ ଆଉ 15ଟି ମିଠେଇ ଦେଲେ। ତେବେ ରାମ ପାଖରେ କେତୋଟି ମିଠେଇ ହେଲା? ଆଚ୍ଛା, ରାମ ପାଖରେ ପ୍ରଥମରୁ 42ଟି ମିଠେଇ ଥିଲା। ପୁଣି ତାକୁ ତା ବାପା 15ଟି ମିଠେଇ ଦେଲେ। ତାହେଲେ ତା ପାଖରେ କେତୋଟି ମିଠେଇ ହେଲା? କେତୋଟି ମିଠେଇ ହେଲେ ମାନେ ପଚାରିଲା ସମୁଦାୟ କେତୋଟି, ଆମେ ଏଠି ତାକୁ ମିଶେଇ ଦେବା। 42 ମିଶାଣ କେତେ? 15 ସମାନ 5 2 7 4 1 5 57ଟି ମିଠେଇ ହେଲା। କାହା ପାଖରେ 57ଟି ମିଠେଇ ହେଲା? ତେବେ ରାମ ପାଖରେ କେତୋଟି ମିଠେଇ ହେଲା? ତେବେ ରାମ ପାଖରେ 57ଟି ମିଠେଇ ହେଲା। ତାପରେ 2 ନମ୍ବର କ୍ୱେଶ୍ଚିନ୍।